ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ କନ୍ୟା ସଂକ୍ରାନ୍ତି ଦିନ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ହୋଇଥାଏ। ସନାତନ ଧର୍ମରେ ବିଶ୍ୱକର୍ମାଙ୍କର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ପବିତ୍ର ବିଶ୍ୱକର୍ମା ଜୟନ୍ତୀ ଉପରେ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ଓ ବିଭିନ୍ନ ଉପକରଣ ପୂଜା କରିବାରେ ନିୟମ ରହିଛି। ଢେଙ୍କାନାଳ ବସ୍ଷ୍ଟାଣ୍ଡ ଓ ମହାବୀର ବଜାରରେ ଏହି ବର୍ଷ ମଧ୍ୟ ମହା ଆଡମ୍ବରରେ ପାଳିତ ହୋଇଛି ବିଶ୍ୱକର୍ମାଙ୍କ ପୂଜା। ବ୍ୟୁରୋ ରିପୋର୍ଟ, କାମ୍ୟାପ ଟିଭି।